ହ୍ୟାଲୋ, ହାଏ, ନମସ୍କାର। ମୁଁ ମାନୁ ଆପଣମାନଙ୍କୁ ସ୍ୱାଗତ କରୁଛି ରୁନୁ ମାନୁ ଏକ୍ସପ୍ରେସରେ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ସେହି କାର୍ତ୍ତିକ ପୂର୍ଣ୍ଣିମାରେ ଆମେମାନେ ବାହାରିଥିଲୁ ପଞ୍ଚମୁଖୀ ହନୁମାନ ମନ୍ଦିର। ସେଠି ପହଞ୍ଚି ସାରିଲା ପରେ ଆମେ ତା'ର ମୁଖ୍ୟ ଦ୍ୱାର ଦେଖି ମନମୋହିତ ହୋଇଗଲା। ତାପରେ ଆୟୁଷ, ମୁଁ, ବାବା, ମାମା ସମସ୍ତେ ଗଲୁ ମନ୍ଦିରର ଦର୍ଶନ କରିବା ପାଇଁ। ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ମନ୍ଦିରର ସାମ୍ନା ଦେଖନ୍ତୁ, କେତେ ସୁନ୍ଦର ଭାବେ ସଜା ହେଇଛି। ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଛି। ମନ୍ଦିର ଭିତରେ ଏତେ ଭିଡ଼ ଯେ ଲୋକମାନେ ଆସି ଏଠି ମଧ୍ୟ ଦୀପ ଧୂପ ଦେଇ, ଏଠି ଗୋଟେ ସୁନ୍ଦର ଚଉରାଟିଏ ମଧ୍ୟ ଅଛି। ଏଠି ବହୁତ ସୁନ୍ଦର ସୁନ୍ଦର ରଙ୍ଗୋଲି ପଡ଼ିଛି। ଲୋକମାନେ ଏଠି ମଧ୍ୟ ପୂଜା କରୁଛନ୍ତି। ଯେଉଁମାନେ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି ଭିଡ଼ ମଧ୍ୟରେ, ସେମାନେ ଏଠି ମଧ୍ୟ ପୂଜା କରୁଛନ୍ତି। ତାପରେ ଆମେ ପ୍ରସାଦ ସେବନ କରି ବାହାରି ପଡ଼ିଲୁ ଡଙ୍ଗା ଭସେଇବା ପାଇଁ। ତ ଯେତେ କାଗଜ ଡଙ୍ଗା, ଡିଜାଇନ୍ ଡଙ୍ଗା ହେଲେ ବି କଦଳୀ ଡଙ୍ଗା ଠାରୁ ଭଲ ଡଙ୍ଗା କେଉଁଟା ବି ହେବନି। କଦଳୀ ଡଙ୍ଗା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ କଦଳୀ ଡଙ୍ଗା ପ୍ରଥମେ ଆମେ ଭସେଇଥିଲୁ। ଆମେ ତ ବହୁତ ସୁନ୍ଦର ସୁନ୍ଦର ଡଙ୍ଗା ଆଣିଥିଲୁ, କିନ୍ତୁ ସଂସ୍କୃତି ଓ ପରମ୍ପରା ଅନୁସାରେ ଆମେ ପ୍ରଥମେ କଦଳୀ ଡଙ୍ଗା ଭସେଇଥିଲୁ। ବହୁତ ଖୁସି ଲାଗିଲା ଡଙ୍ଗା ଭସେଇକି। ଡଙ୍ଗା ବି ଆମର ବହୁତ ବାଟ ଯାଇଥିଲା, ଦେଖନ୍ତୁ। ତାପରେ ଘରକୁ ଆସି ଆମେ ପ୍ରଥମେ ରଙ୍ଗୋଲି ପକାଇଥିଲୁ। ଏ ରଙ୍ଗୋଲିଟା ମୁଁ ପକାଇଥିଲି। ତାପରେ ମାମା ଏକ ସୁନ୍ଦର କୃଷ୍ଣଙ୍କର ରଙ୍ଗୋଲି ପକାଇଥିଲା। ଦେଖନ୍ତୁ, ଏତେ ସୁନ୍ଦର ହେଇଛି ରଙ୍ଗୋଲିଟା। ତାପରେ ବହୁତ ସୁନ୍ଦର ସୁନ୍ଦର ରଙ୍ଗ ବି ଥିଲା। ତାପରେ ଦେଖନ୍ତୁ, ଏକ ସୁନ୍ଦର ମୟୂରର ଚିତ୍ର ବି ମାମା ଆଙ୍କିଥିଲା। ତାପରେ ଫାଇନାଲି ଆମ ରଙ୍ଗୋଲି କମ୍ପ୍ଲିଟ୍ ହେଇଥିଲା। ଦେଖନ୍ତୁ, କୃଷ୍ଣଙ୍କ ରଙ୍ଗୋଲି ବି କମ୍ପ୍ଲିଟ୍ ହେଇଯାଇଥିଲା। ତ ରହୁଛି, bye bye, love you all.